ହାଏ ସାଙ୍ଗମାନେ, ମୁଁ ଆଜି ବନେଇବି ଚିଙ୍ଗୁଡ଼ି ଆଳୁ ଝୋଳ। ଗୋଟେ ନୂଆ ଉପାୟରେ ଆଜି ବନେଇବି। ଦେଖନ୍ତୁ, ଚିଙ୍ଗୁଡ଼ି ମୁଁ ଆଣିଛି 400 ଗ୍ରାମ। ଏମିତି ଆକୁ ଆମେ ଭଲସେ ବନେଇ ନେବା ବା ଚୋପା ଛଡ଼େଇ ନେବା ୟାର। ଆକୁ ଲୁଣ ହଳଦୀ ଦେଇ କିଛି ସମୟ ପାଇଁ ଗୋଳେଇକି ରଖିଦେବା। ଆଉ ଦୁଇଟା ମାଛ ଆଣିଥିଲେ ହଜବେଣ୍ଡ। ସେ ମାଛର ନାଁ କ'ଣ ଆକ୍ଚୁଆଲି ମୁଁ ଜାଣିନି। ଆପଣମାନେ ଯଦି ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ନିହାତି ଜଣେଇବେ ମୋତେ। ଏବେ ମୁଁ ଚିଙ୍ଗୁଡ଼ି ଝୋଳ ପାଇଁ ଆଳୁକୁ ଏମିତି ପତଳା ପତଳା କରି, ଲମ୍ବା ଲମ୍ବା କରି କାଟି ନେଇଛି। ଏବେ ତା ପାଇଁ ଦେଖନ୍ତୁ, ମୁଁ ଦୁଇଟା ବଡ଼ ବଡ଼ ସାଇଜ୍ର ଟମାଟୋ କାଟିଛି, ପିଆଜ ଆଉ ରସୁଣ, ଅଦା ତାକୁ ଛଡ଼େଇକି ରଖିଛି ଆଗରୁ। କିଛି ସୋରିଷ, ଧଳା ସୋରିଷ, ପୋସ୍ତ ଆଉ ଜିରା, ଲଙ୍କାକୁ ଭିଜେଇକି ରଖି ନେଇଛି। ଏବେ ଯେଉଁ ମୁଁ ରଖିଥିଲି କାଟିକି କିଛି ଅଦା ଆଉ ରସୁଣ, ତାକୁ ଆମେ ଭଲ ଭାବରେ ମସଲା ତିଆରି କରି ନେବା। ଦେଖନ୍ତୁ, ପିଆଜ ବି ମୁଁ ଅଳ୍ପ କିଛି ଦେଇ ନେଇଛି। ଦେଇକି ଆକୁ ଭଲ ଭାବରେ ଆମେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମସଲାକୁ ମୁଁ ଏମିତି ବନେଇ ନେଇଛି। ଏବେ ଚାଲନ୍ତୁ ଚିଙ୍ଗୁଡ଼ିଟାକୁ ଭାଜିବା। ଗ୍ୟାସରେ କଢ଼େଇ ବସେଇ, କଢ଼େଇ ଗରମ ହେଲା ପରେ ସେଥିରେ ମୁଁ କିଛି ସୋରିଷ ତେଲ ଦେଇ ନେଇଛି। ଦେଖନ୍ତୁ, ତେଲ ଗରମ ହେଲା ପରେ ଯେଉଁ ଗୋଳେଇକି ରଖିଥିଲି ମୁଁ, ଚିଙ୍ଗୁଡ଼ିକୁ ହଳଦୀ ଲୁଣ ଦେଇକି ଗୋଳେଇକି ରଖିଥିଲି, ଏବେ ତାକୁ ଆମେ ଭାଜିବା। ଦେଖନ୍ତୁ, ତେଲ ମୋର ଏଠି ଗରମ ହେଇଗଲାଣି। ଏବେ ଚିଙ୍ଗୁଡ଼ିକୁ ମୁଁ ପକେଇ ନେବି। ଚିଙ୍ଗୁଡ଼ିକୁ ଆମେ ବେଶୀ ପୁରା କଢ଼ା କରିକି ଭାଜିବାନି। ଯେମିତି ଆମର ଝୋଳରେ ଭାଜନ୍ତି, ସେମିତି ନାଲି ନାଲି କରିକି ଚିଙ୍ଗୁଡ଼ିକୁ ଭାଜି ନେବା। ଦେଖନ୍ତୁ, ଏମିତି ଭାବରେ ମୁଁ କିଛି ସମୟ ପାଇଁ ଚିଙ୍ଗୁଡ଼ିକୁ ଭାଜି ନେବି। ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ଏବେ ପ୍ରାୟତଃ ହେଇଗଲାଣି ଆମର। ଏବେ ପୁରା ନାଲି ନାଲି ହେଇକି ଭାଜି ହେଇଗଲାଣି। ଏବେ ମୁଁ ଆକୁ ଗୋଟେ ଜାଗାକୁ କାଢ଼ି ନେବି। ଆପଣ ଚାହିଁଲେ ବି, ଆପଣ ଯେମିତି ଚାହିଁବେ ସେମିତି, ଆପଣ ଯଦି ବେଶୀ କଡ଼ା କରିକି ଭାଜିବା ପାଇଁ ଚାହୁଁଛନ୍ତି, କିନ୍ତୁ ବେଶୀ କଡ଼ା କରିକି ଭାଜିଦେଲେ ଚିଙ୍ଗୁଡ଼ିଟା ରବର ଭଳିଆ ହେଇଯିବ, ଭଲ ଲାଗିବନି। ସେଥିପାଇଁ ମୁଁ ଏମିତି ଭାଜି ନେଇଛି। ସେଇ କଡ଼େଇରେ କିଛି ଅଳ୍ପ ତେଲ ଦେଇ ନେଇଛି। ଏବେ ଯେଉଁ କାଟିକି ରଖିଥିଲି ପିଆଜ, ପିଆଜକୁ ପକାଇ ନେବା। ଦେଖନ୍ତୁ, ମୁଁ ପିଆଜ ପକାଇ ନେଇଛି। ପିଆଜକୁ ଏବେ ନାଲି ନାଲି ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ମୁଁ ଏଠି ପିଆଜକୁ ଏମିତି ଭାବରେ ଭାଜି ନେଇଛି। ଏବେ ମୁଁ କାଟିକି ଯେଉଁ ରଖିଥିଲି ଦୁଇଟା ଟମାଟୋ, ବଡ଼ ବଡ଼ ସାଇଜ୍ର ଟମାଟୋ, ଟମାଟୋକୁ ପକାଇ ନେଇଛି। ଟମାଟୋ କିଛି ନରମ ହେବା ପାଇଁ ସେଥିରେ ମୁଁ ଅଳ୍ପ କିଛି ଲୁଣ ଦେବି। ଲୁଣ ପକାଇଲେ ଟମାଟୋ ନରମି ଆସିବ। ସେଥିରେ କିଛି ଲୁଣ ପକାଇକି ଟମାଟୋ ନରମ ହେବା ଯାଏ ଆମେ ତାକୁ କିଛି ସମୟ ପାଇଁ ଭାଜି ନେବା। ଦେଖନ୍ତୁ, ଟମାଟୋ ମୋର ଏଠି ନରମ ହେଇ ଆସିଲାଣି। ଏବେ ମୁଁ ଯେଉଁ ବାଟିକି ରଖିଥିଲି ମସଲାକୁ, ଯେଉଁ ଅଦା, ରସୁଣ, ସୋରିଷ, ଜିରା, ପୋସ୍ତ, ଲଙ୍କା, ଏବେ ମୁଁ ତାକୁ ପକାଇ ନେବି। ପକାଇ ନେଇ ମସଲାକୁ କିଛି ସମୟ ପାଇଁ କଷିବା। ଦେଖନ୍ତୁ, ମୁଁ ଏମିତି ଭାବରେ କଷି ନେଇଛି। ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ମୁଁ ସେଥିରେ କିଛି ଅଳ୍ପ ହଳଦୀ ଗୁଣ୍ଡ, କାଶ୍ମୀରୀ ଲାଲ ମିର୍ଚି ଆଉ ଧନିଆ ଗୁଣ୍ଡ ଅଳ୍ପ ପକାଇ ନେଇ ତାକୁ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା ବା କଷି ନେବା କିଛି ସମୟ ପାଇଁ। ଆଗରୁ ମୁଁ ଏଥିପାଇଁ ଏଠି ଅଳ୍ପ ହଳଦୀ ଗୁଣ୍ଡ ପକାଇଲି, କାହିଁକି ନା ମୁଁ ଆଳୁକୁ ସେପଟେ ହଳଦୀ ଲୁଣ ଦେଇକି ସିଝେଇ ନେଇଛି। ଚିଙ୍ଗୁଡ଼ି ବି ଯେଉଁ ଭାଜିଥିଲି, ସେଥିରେ ବି ହଳଦୀ ପକାଇଛି। ସେଥିପାଇଁ ଖାଲି ମସଲା ପାଇଁ ଯେତିକି ଦରକାର, ମୁଁ ସେତିକି ହିଁ ହଳଦୀ ଗୁଣ୍ଡ ନେଇଛି। ଦେଖନ୍ତୁ, ମସଲା ଏବେ ହେଇ ଆସିଲାଣି। ଏବେ ଯେଉଁ ମୁଁ ମସଲା ଧୁଆ ପାଣି ରଖିଥିଲି, ତାକୁ ତା ଦେହରେ ପକାଇ ନେଇଛି। ପକାଇ ନେଇ ଆକୁ ଅଳ୍ପ ସମୟ ପାଇଁ, କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା, ନହେଲେ ମସଲା ସହିତ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ଏଠି ହେଇଗଲାଣି ଏମିତି। ଏବେ ମୁଁ ସେଥିରେ କିଛି ଗରମ ମସଲା ପକାଇ ନେଇଛି। ଗରମ ମସଲା ପକାଇ ନେଇ ତାକୁ କିଛି ସମୟ ପାଇଁ କଷିବା। ଦେଖନ୍ତୁ, ଏମିତି ଭାବରେ ମୁଁ କଷି ନେଇଛି। ଆପଣମାନେ ଭାବୁଥିବେ, ସବୁବେଳେ କ'ଣ ଇଏ ଖାଲି ଚିଙ୍ଗୁଡ଼ି ଆଇଟମ୍ ଦେଖାଉଛି, ଚିଙ୍ଗୁଡ଼ି ଆଇଟମ୍ ଦେଖାଉଛି? କାହିଁକିନା ଚିଙ୍ଗୁଡ଼ି ମୋର ବହୁତ ପସନ୍ଦ ଆଉ ମୋ ହଜବେଣ୍ଡଙ୍କର ବହୁତ ପସନ୍ଦ। ସେଇଥିପାଇଁ ହିଁ ଚିଙ୍ଗୁଡ଼ିରେ ମୁଁ ପ୍ରାୟତଃ ଦୁଇ ତିନି ପ୍ରକାର ଆଇଟମ୍ ଦେଖାଇ ସାରିଲିଣି। ଦେଖନ୍ତୁ, ଏଠି ମୋର ମସଲା ହେଇଗଲାଣି। ଏବେ ଯେଉଁ ମୁଁ ଭାଜିକି ରଖିଥିଲି ଚିଙ୍ଗୁଡ଼ିକି ପକାଇ ନେଇଛି। ଆଉ ଯେଉଁ ଆଳୁ ସିଝେଇକି ରଖିଥିଲି, ତାକୁ ବି ପକାଇ ନେଇଛି। ପକାଇ ତାକୁ ଚିଙ୍ଗୁଡ଼ି ଆଉ ଆଳୁକୁ ଭଲ ଭାବରେ କିଛି ସମୟ ପାଇଁ ମିକ୍ସ କରିନେବା ବା ମସଲା ଯେମିତି ତା ଦେହରେ ଇଏ ହେଇଯିବ, ତାକୁ କିଛି ସମୟ ପାଇଁ କଷି ନେବା। ଦେଖନ୍ତୁ, ଏଠି ମୋର ଭଲ ଭାବରେ ହେଇଗଲାଣି। ଏବେ ଯେଉଁ ମୁଁ ଆଳୁ ସିଝେଇକି ରଖିଥିଲି ପାଣି, ସେଇ ପାଣିକୁ ହିଁ ଦେଇ ନେଇଛି। ଦେଖନ୍ତୁ, ଏଠି ଆକୁ କିଛି ସମୟ ପାଇଁ ଆମେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଆପଣଙ୍କର ଯେତିକି ଦରକାର, ସେଇ ମୁତାବକ ହିଁ ପାଣି ନେବେ। ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀଟି ଏଠି ମୋର ଫୁଟି ଆସିଲାଣି ଭଲ ଭାବରେ। କେଡ଼େ ସୁନ୍ଦର ହେଇଗଲାଣି ମୋର ଚିଙ୍ଗୁଡ଼ି ତରକାରୀ। ଏବେ ମୁଁ ଧନିଆ ପତ୍ର ଆଡ଼୍ କରିଦେଇଛି ତା ଦେହରେ। ରେଡ଼ି ହେଇଗଲା ଗରମା ଗରମ ଚିଙ୍ଗୁଡ଼ି ଆଳୁ ଝୋଳ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି ସାଙ୍ଗମାନେ।